ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସାହୁ ଘର ବୋହୂ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ପୋଟଳ ନଡ଼ିଆ ରସ ବନେଇବା। ପ୍ରଥମେ ଆମେ ପୋଟଳର ଉପର ଚୋପାକୁ ଭଲ ଭାବରେ ଚାଞ୍ଚି ଦେବା। ଏମିତି କଲେ ପୋଟଳଟି ସଫ୍ଟ ହେବ ଓ ଖାଇବାକୁ ବି ଭଲ ଲାଗିଥାଏ। ପୋଟଳକୁ ଆମେ ଏଠି ମଝିରେ ଚାରି ଭାଗ କରି କାଟିବା। ଫୁଲ୍ କାଟିବାନି, ମୁଁ ଯେମିତି କାଟିଛି ସେମିତି ଅଧା କାଟିବେ। ଓ ଆଳୁକୁ ମଧ୍ୟ ମୁଁ ଏଠି ଚାରି ଖଣ୍ଡ କରିନେଇଛି। ତାପରେ କଡ଼େଇରେ ରିଫାଇନ୍ ତେଲ ନେବା। ତେଲ ଭଲରେ ଗରମ ହେବା ପରେ ପ୍ରଥମେ ପୋଟଳକୁ ଭଲ ଭାବରେ ଛାଣି ନେବା। ସେମ୍ ତେଲରେ କାଟି ରଖିଥିବା ଆଳୁକୁ ମଧ୍ୟ ଛାଣି ନେବା। ଏହାପରେ କଡ଼େଇରେ 50 ଗ୍ରାମ ସୋରିଷ ତେଲ ପକାଇବା। ତେଲ ଗରମ ହେବା ପରେ ସେଥିରେ 1 ଚାମଚ ଜିରା, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା ଓ ଖଣ୍ଡେ ଡାଲଚିନିକୁ ପକାଇ ନେବା। ତାପରେ କାଟି ରଖିଥିବା ପିଆଜକୁ ଦେବା। ପିଆଜ ଟିକେ ଗୋଲ୍ଡେନ୍ ହେଲା ପରେ ସେଥିରେ ଦେବା ଅଦା ରସୁଣ ପେଷ୍ଟ। ଅଳ୍ପ ପାଇଁ ଅଳ୍ପ ସମୟ କଷିବା। କିଛି ସମୟ ପରେ କାଟି ରଖିଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ସବଜି ମସଲା, ଅଳ୍ପ କିଛି କସ୍ତୁରୀ ମେଥି ଓ ଅଳ୍ପ ପାଣି ଦେଇକି ମସଲାକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। ମସଲା ଭଲ ଭାବରେ ସିଝି ହେଇଗଲା ପରେ ସେଥିରେ ପୂର୍ବରୁ ଛାଣି ରଖିଥିବା ପୋଟଳ ଓ ଆଳୁକୁ ଅଳ୍ପ ପାଣି ଦେଇକି 5 ମିନିଟ୍ ପାଇଁ କଷିବା। ତାପରେ ମୁଁ ଏଠି ଛୋଟ ନଡ଼ିଆଟାକୁ ରସ ବାହାର କରିକି ଆଗରୁ ରଖିଦେଇଥିଲି। ସେଇ ରସକୁ ଆମେ ସେ ପୋଟଳ କଷାରେ ଦେଇଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ରେଡ଼ି ହେଇଗଲା ଆମର ପୋଟଳ ନଡ଼ିଆ ରସା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରି ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍।